ଗତକାଲି ରାତିରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଶୋଇଥିବା ଅବସ୍ଥାରେ ମା ଓ ପୁଅକୁ ଟ୍ରେସାପ କାମୁଡ଼ା ଦ୍ୱାରା ଉଭୟଙ୍କ ଜୀବନ ଚାଲିଯାଇଛି। ତେବେ ଘଟଣାଟି ଘଟିଛି କେଉଁଝର ଜିଲ୍ଲାର ଘସିପୁରା ଥାନା ଅଞ୍ଚଳରେ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ସାପ କାମୁଡ଼ାରେ ମା ପୁଅଙ୍କ ଜୀବନ ଚାଲିଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଘସିପୁରା ଥାନା ଅନ୍ତର୍ଗତ ରାଧିକାଦେଇପୁର ଗ୍ରାମରେ। ମୃତକ ଦୁଇ ଜଣ ହେଲେ ଗାଁର ସୁନୀଲ ପଣ୍ଡାଙ୍କ ପତ୍ନୀ ଜେମାମଣି ମୁଣ୍ଡା ଓ 10 ବର୍ଷୀୟ ଝିଅ ପୁଅ ଗୋପାଳ ମୁଣ୍ଡା। ବୁଧବାର ରାତି ଖାଇସାରି ଶୋଇଥିଲେ। ହଠାତ୍ ମାର ଗୋଡ଼ କୁଣ୍ଡେଇ ହେବାରୁ ସେ ଉଠି ପଡ଼ିଥିଲା ଓ କିଛି ସମୟ ପରେ ଜେମାମଣିର ପେଟ ବ୍ୟଥା ହେବା ସହିତ ବାନ୍ତି ହୋଇଥିଲା। ଏଥିସହିତ ପୁଅ ଗୋପାଳର ମଧ୍ୟ ସେପରି ଲକ୍ଷଣ ଦେଖାଦେଇଥିଲା ବେଳେ ସେମାନଙ୍କୁ ପ୍ରଥମେ କେଶଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲା ବେଳେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ପୁଅର ମୃତ୍ୟୁ ଘଟିଥିଲା ବେଳେ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମା ଜେମାମଣି ମୁଣ୍ଡାଙ୍କର ମୃତ୍ୟୁ ହୋଇଛି। ଏନେଇ ରାଧିକାପୁର ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା ବେଳେ ଘସିପୁରା ପୋଲିସ ଶବକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଆନନ୍ଦପୁର ରତିକାନ୍ତ ସାହୁଙ୍କ ରିପୋର୍ଟ, ଟିଭି ଫାଇଭ୍ ଓଡ଼ିଆ। ତାଙ୍କ ନାଁ କ'ଣ? ଜେମା ମୁଣ୍ଡା। ଆଉ ଛୁଆ ନାଁ? ଗୋପାଳ ମୁଣ୍ଡା। ତାଙ୍କ ବାପା ନାଁ? ସୁନୀଲ ମୁଣ୍ଡା। ସୁନୀଲ। କ'ଣ କେମିତି ହେଲା? ରାତିରେ ଖାଇକିରି ଶୋଇଥିଲେ। ତାପରେ ରାତିରେ କ'ଣ ହେଲା କି ଜଣେ କୁଣ୍ଡେଇ ହେଲା। ତାପରେ କୁଣ୍ଡେଇ ହେଲାଠୁ ସେ କହିଲେ ଆଉ ଦେହ ହାତ କୁଣ୍ଡେଇ ହେଉଛି। ତାପରେ ସମସ୍ତଙ୍କୁ ଡାକିଲେ, ଡାକିଲେ ପରେ ଆମେ ଗନୁ। ତାପରେ ତ ତାଙ୍କର ବାନ୍ତି ଫାନ୍ତି ହେଲା, ବାନ୍ତି ଫାନ୍ତି ହେଲା। ତାପରେ ମେଡ଼ିକାଲ ଆଣିକିରି ଆସିଲୁ ଆଉ।